ବାପାଙ୍କୁ ସାର୍ ତିରିଶ ତାରିଖ ଦିନ ସାର୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଆଣିଥିଲି, ତାଙ୍କ ଶ୍ୱାସ ପ୍ରୋବ୍ଲେମ୍ ଥିଲା ବୋଲି ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଆଣିଥିଲି। ଗଭର୍ଣ୍ଣମେଣ୍ଟରେ ସାର୍ କହିଲେ କି କୋଭିଡ଼ ଟେଷ୍ଟ କରା ବୋଲି କହିଲେ ସାର୍। କୋଭିଡ଼ ଟେଷ୍ଟ କଲା ପରେ ସେ ତାଙ୍କର କୋଭିଡ଼ ବାହାରିଲା ସେମାନେ ତାଙ୍କ ଗାଡ଼ିରେ ସେ ନେଇଗଲେ ଆଦର୍ଶ କଲେଜକୁ ସାର୍ ନେଇଗଲେ। ସେଠି ମୁଁ ତାକୁ ସାତଟା ବେଳକୁ ତାକୁ ଛାଡ଼ିଲି ସେଠି ଆଜ୍ଞା। ସେଠି ଛାଡ଼ିଲା ପରେ ଆଜ୍ଞା ସେଠୁ ମୁଁ ଘରକୁ ଗଲି, ଘରୁ ଆସିଲି ତା ଆରଦିନ ତିନିଟା ବେଳକୁ ଆସିଲି। ତାଙ୍କର ମୁଁ ତାଙ୍କୁ ମୋବାଇଲ ଦେଲି ଆଉ ତାଙ୍କ ଜିନିଷପାତି ଦେଇକିନି ଚପଲଟା ଛାଡ଼ି ଯାଇଥିଲି, ଚପଲ ଦେଲି ସାର୍। ଚପଲ ଦେଇକିନି ମୁଁ ମୋର ପଳାଇଗଲି ଘରକୁ। ତା'ପରେ ସେ ମ୍ୟାଡ଼ାମ୍କୁ ବି କହିଥିଲି ଯେ ସାର୍ ସେ ଚାଲି ପାରୁନାହାନ୍ତି, ତାଙ୍କୁ ଟିକେ ତଳ ରୁମ୍ରେ ଦିଅନ୍ତୁ ସାର୍। ତଳ ରୁମ୍ରେ ସେ ବାପା ଆଡ଼ୁ ଫୋନ୍ କଲେ, ତା ଆରଦିନ ଦୁଇ ତାରିଖ ଦିନ ଫୋନ୍ କଲେ କି କହିଲେ କି ମୋତେ ଅଲଗା କେଉଁଠିକି ଆଣିଛନ୍ତି, କିନ୍ତୁ ସେ କେଉଁ ଜାଗା ନେଇଯିବି ବୋଲି କହିପାରୁନାହାନ୍ତି। ତା'ପରେ ମୁଁ ସାର୍ ଯେଉଁ ଚାରି ତାରିଖ ଆସିଲା ପରେ ସାର୍ ମୁଁ ଯେଉଁ ସେଠି ଆଦର୍ଶକୁ ଗଲି, ସେଠୁ ଆଦର୍ଶରେ ମୁଁ ପଚାରିଲି ନାଇଁ ବାପା କେଉଁଠି ଅଛନ୍ତି। ସେ ଆଦର୍ଶବାଲା କହିଲେ କି ତୁମ ବାପା ଏବେ ନାହାନ୍ତି, ତୁମ ବାପାକୁ ପଠାଇ ଦିଆଯାଇଛି ସିରିୟସ୍ ହେଲେ ବୋଲି ଗଭର୍ଣ୍ଣମେଣ୍ଟକୁ ପଠାଇ ଦିଆଯାଇଛି। ସେଠୁ ଗଭର୍ଣ୍ଣମେଣ୍ଟକୁ ମୁଁ ସାର୍ ଆସିଲି। ଗଭର୍ଣ୍ଣମେଣ୍ଟକୁ ଆସିଲା ପରେ ଗଭର୍ଣ୍ଣମେଣ୍ଟ ପଚାରିଲି ସେ ଯେଉଁଟା ଟେଷ୍ଟ ହେଉଛି ଆମର ସେଇଠି ପଚାରିଲି। ସେ ମ୍ୟାଡ଼ାମ୍ କହିଲେ କି ଯେଉଁ ତୁମ ବାପାକୁ ତାଳଚେରୀ ପଠାଇ ଦିଆଯାଇଛି, ତାପରେ ଆଉ ବାପା ନାହାନ୍ତି ସାର୍।